ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ହେଉଛି ସୁନୀଲ। ଏସ୍ଏନ୍ ମିଡ଼ିଆରେ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ like, share, comment and subscribe କରନ୍ତୁ ଏବଂ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। Everybody shake it, baby. Cuttack ଓମ୍ପିଠାରୁ ଆପଣ ଯେତେବେଳେ ଆସିବେ, ତ କିଛି ବାଟ ଆସିବା ପରେ କନ୍ଦରପୁର ଗୋଟେ ପଡ଼େ। କନ୍ଦରପୁର ଷ୍ଟପେଜରୁ ଆପଣ ଜଗତସିଂହପୁରକୁ ରାସ୍ତା ପାଇଯିବେ। ତ ଏଇ ଜଗତସିଂହପୁର ବାଟରେ ଆମେ ଗାଡ଼ିରେ ବସିକି ଆସୁଥିଲୁ। ତ ବସିକି ଆସିବା ମଧ୍ୟରେ ବହୁତ କିଛି ଷ୍ଟପେଜ ପଡ଼ିଥିଲା। ତ ଷ୍ଟପେଜର ଅତିକ୍ରମ ପରେ ଆମେ ନୂଆ ପୋଲ ଯେଉଁ ଷ୍ଟପେଜ ପଡ଼େ, ତ ସେଠି ଯେଉଁ ଜାଗାକୁ ଆମେ ଯିବାକୁ ଚାହୁଁଛୁ, ଖୁଦୁରୁକୁଣୀ ପାଇଁ ଫେମସ୍ ଯେଉଁ ଜଗତସିଂହପୁରରେ ହୁଏ, ତ ସେଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ। ତ ପହଞ୍ଚିଯିବା ପରେ ଆଜି ଆମେ ପହଞ୍ଚିଛୁ କେନ୍ଦାଳ ମଧୁସୂଦନପୁରର। ଏଠି ଖାସ୍ କରିକି ଗୋଟେ ନିହାତି ଭଲ ଜିନିଷ ହୁଏ, ଯେଉଁ ଗାଁ ମାନଙ୍କରେ ଏକଜୁଟ ହେଇକି ପ୍ରତିବର୍ଷ ଏଠି ଖୁଦୁରୁକୁଣୀର ଆୟୋଜନ କରାଯାଏ, ଯାହାକି ଗୋଟେ ୟୁନିକ୍ ଷ୍ଟାଇଲରେ କରାଯାଏ। ପ୍ରତି ଗାଁର ଲୋକମାନେ ମିଶିକି ଏଇଟା କରନ୍ତି। ତ ଏଇ ଖୁଦୁରୁକୁଣୀ ଭସାଣିଠୁ ନେଇକି କାଳୀ ପୂଜା ଯାଏ, ସବୁକିଛି ଏଠି କରାଯାଏ। ତ ଏଠି ଖୁଦୁରୁକୁଣୀ ଏଇଥିପାଇଁ ଫେମସ୍, ଏଇଠି କାଳିକା ନାଚ କରାଯାଏ। କାଳିକା ନାଚ ଯେଉଁଟାକି ଆପଣମାନେ ଜାଣିଥିବେ, ପ୍ରତି ମେଢ଼ ସାଙ୍ଗରେ ସମସ୍ତଙ୍କ ମେଢ଼ ପାଖକୁ ଯାଇକି କାଳିକା ଯାତ୍ରା କରନ୍ତି ରାତି ସାରା। ତ ବହୁତ ସାରା ଏଠି ପାଖାପାଖି 24ରୁ 25ଟି ମେଢ଼ ତିଆରି କରାଯାଏ ଖୁଦୁରୁକୁଣୀର। ତ ଆପଣମାନେ ଏଇଟା ଦେଖି କେନ୍ଦାଳ ମଧୁସୂଦନପୁର ଏ ଗାଁର ମୁଖ୍ୟ ପର୍ବ ହେଉଛି ଖୁଦୁରୁକୁଣୀ ପର୍ବ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ, ବର୍ଷକ 12 ମାସ 13 ପର୍ବ ମଧ୍ୟରେ ଏମାନଙ୍କର ସବୁଠୁ ବଡ଼ ପର୍ବ ଏଇଟାକୁ ମନାଯାଏ। ଏଇ ପର୍ବକୁ ସେମାନେ ବହୁତ ଭାବରେ ଧୁମଧାମରେ ପାଳନ କରନ୍ତି ମଠସାହି କେନ୍ଦାଳ ଲୋକମାନେ। ତ ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଗାଁରେ ପ୍ରତ୍ୟେକଟି ଲୋକ ମିଳିମିଶିକି, ଗାଁର ଲୋକମାନେ, ପ୍ରତ୍ୟେକଟି ଗ୍ରାମର ଲୋକମାନେ ମିଶିକରି ଏ ପୂଜାକୁ ଆୟୋଜନ କରିଥାନ୍ତି। ସମସ୍ତ ଗାଁମାନଙ୍କର ହସ୍ତକ୍ଷେପ ପରେ ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରାଯାଏ ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ଖୁଦୁରୁକୁଣୀ ଆୟୋଜନ କରାଯାଏ। ବିଗତ ଦିନମାନଙ୍କରେ କୋଭିଡ଼ ନିୟମ ପରିଚାଳିତ ହେଉଥିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟର ନିୟମ ମାନି ସୁଚାରୁ ରୂପରେ ଖୁଦୁରୁକୁଣୀ ଭସାଣି ଆୟୋଜନ କରାଯାଇଥିଲା। ତ ଯେହେତୁ 2020 ମସିହାରେ ଏହା ହୋଇପାରିନଥିଲା, ଯେହେତୁ କୋଭିଡ଼ କଟକଣା ଲାଗୁ କରାଯାଇଥିଲା, ତ ଜିଲ୍ଲାର ଜିଲ୍ଲାପାଳ ଏହାକୁ ପରମିସନ୍ ଦେଇନଥିଲେ। କିନ୍ତୁ 2021 ଖୁଦୁରୁକୁଣୀ ମେଲଣ ଭସାଣି ବହୁତ ଭଲ ଭାବରେ କରାଯାଇଥିଲା। ତ ଏଠି ମୁଖ୍ୟ ଆକର୍ଷଣ ଏଇଆ ଯେ ରାତି ସାରା ଆପଣ ଯଦି ଅନିଦ୍ରା ରହିବେ, ତ ନିହାତି ଭାବରେ ବିଭିନ୍ନ ଠାକୁରଙ୍କ ମେଢ଼ ପାଖରେ ବିଭିନ୍ନ କାଳିକାଙ୍କର ଉପସ୍ଥାପକ ନୃତ୍ୟ ଆପଣ ଦେଖିପାରିବେ, ଯାହା ମୋତେ ସବୁଠୁ ଭଲ ଲାଗିଲା। ସ୍ୱତନ୍ତ୍ରତା ମଧ୍ୟରେ ଏକ ନୂତନ ପର୍ବ, ଯାହା କେନ୍ଦାଳ ମଠସାହି ଲୋକମାନଙ୍କୁ ବହୁତ ଆନନ୍ଦିତ କରେ, ଖୁସି ଦିଏ ଏବଂ ସେଇ ଖୁସି ଭରା ଦିନ ଏମାନଙ୍କୁ ବର୍ଷକର ପୁଣି ଆଉ ଗୋଟେ ଦିନକୁ ଅନେଇ ବସିଥାଏ, କିଭଳି ଭାବରେ ଏ ପର୍ବ ଆସିବ ଏବଂ ଆମେ ସେଥିରେ ନିଶ୍ଚିନ୍ତ ଭାବରେ ଯୋଗଦାନ ଦେବୁ। ତ ଝିଅମାନଙ୍କ ପର୍ବ ଯେହେତୁ ଏଠି ବହୁତ ଧୁମଧାମରେ କରାଯାଏ, ସ୍ୱତନ୍ତ୍ରତା ନିହାତି ଭାବରେ ଆପଣ ଜାଣିପାରୁଥିବେ, କାହିଁକି ନା ଖୁଦୁରୁକୁଣୀ ଗୋଟେ ଏଭଳି ମାଙ୍କ ଝିଅମାନଙ୍କର ପର୍ବ। ତ ଏଠି ଝିଅମାନଙ୍କୁ ସବୁଥିରେ ଆମେ ପଛୁଆ ଭାବୁ, ନେଗ୍ଲେକ୍ଟ କରୁ, କିନ୍ତୁ ଏଠି ଝିଅମାନଙ୍କୁ ସର୍ବପ୍ରଥମ ଅଧିକାର ଦିଆଯାଏ। ସେମାନଙ୍କ ପୂଜାକୁ ପ୍ରାଧାନ୍ୟ ଦିଆଯାଏ ଏବଂ ସେମାନଙ୍କ ସହିତ ଗ୍ରାମବାସୀମାନେ ମିଶିକରି ଏହାକୁ ବହୁତ ଧୁମଧାମରେ ଧୁମଧାମରେ ପାଳନ କରାଯାଏ ଖୁଦୁରୁକୁଣୀ।